ପଢ଼ିଥିଲେ କହିଲ? ବିଭିନ୍ନ ପ୍ରକାରର ଆବର୍ଜନା ବିଷୟରେ ପଢ଼ିଥିଲେ, ଯେମିତିକି ପୁନଃଚକ୍ରଣ କ୍ଷମ, ପୁନଃଚକ୍ରଣ ଅକ୍ଷମ ଆବର୍ଜନା ପଢ଼ିଥିଲେ। ଆଉ କ'ଣ? ଅବକ୍ଷୟ ହୋଇପାରୁଥିବା ଆବର୍ଜନା, ଅବକ୍ଷୟ ହୋଇପାରୁନଥିବା ଆବର୍ଜନା ପଢ଼ିଥିଲେ। ଅବକ୍ଷୟ ହୋଇପାରୁଥିବା ଆବର୍ଜନାକୁ ଆମେ ଆଉ କ'ଣ କହୁ? ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। ଆଉ ଅବକ୍ଷୟ ହୋଇପାରୁନଥିବା ଆବର୍ଜନାକୁ ଆମେ କ'ଣ କହୁ? ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। Very good. ତାହେଲେ ଯେଉଁ ଆବର୍ଜନା ମାଟିରେ ମିଶି ଯାଇପାରେ, ତାକୁ ଆମେ କ'ଣ କହୁ? ଜୈବ ନିମ୍ନୀକରଣ ଯୋଗ୍ୟ ବା ଅବକ୍ଷୟ ହୋଇପାରୁଥିବା ଆବର୍ଜନା ବୋଲି କହୁ। ଯେଉଁ ଆବର୍ଜନା ମାଟିରେ ମିଶିପାରେ ନାହିଁ, ତାକୁ ଆମେ କ'ଣ କହୁ ନା ଜୈବ ନିମ୍ନୀକରଣ ଅଯୋଗ୍ୟ ବା କ'ଣ ଅବକ୍ଷୟ ହୋଇପାରୁନଥିବା ଆବର୍ଜନା ବୋଲି ଆମେ ତାକୁ କହୁ। ଠିକ୍ ସେମିତି ଯେଉଁ ଆବର୍ଜନାକୁ ପୁଣି ଥରେ ବ୍ୟବହାର ଉପଯୋଗୀ କରାଯାଇପାରିବ, ତାକୁ ଆମେ କ'ଣ କହୁ? ପୁନଃଚକ୍ରଣ କ୍ଷମ ଆବର୍ଜନା କହୁ। କଳକାରଖାନାକୁ ନେଇକି ତରଳିକି ପୁଣି ସେଥିରୁ ନୂଆ କରିକି ନୂଆ ବସ୍ତୁଟେ ପ୍ରସ୍ତୁତ କରାଯାଇପାରିବ। ଯେଉଁ ଆବର୍ଜନାକୁ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରିବ ନାହିଁ, ତାକୁ ଆମେ କ'ଣ କହୁ? ପୁନଃଚକ୍ରଣ ଅକ୍ଷମ ଆବର୍ଜନା କହୁ। ତାପରେ କିଛି ଆବର୍ଜନା ଅଛି ଯେଉଁଟାକି ପୁନଃଚକ୍ରଣ ହେଇପାରେନି। ହଁ, ତାକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। ଫୋପାଡ଼ିବା ପୂର୍ବରୁ ତାକୁ ଯଦି ଅନ୍ୟ କୌଣସି ଘର ସଜା ଉପକରଣ ପ୍ରସ୍ତୁତ ହେଇପାରିଲା ବା ଅନ୍ୟ କୌଣସି ଉପାୟରେ ବ୍ୟବହାର ହେଇପାରିଲା, ତାହେଲେ ତାକୁ ଆମେ ବ୍ୟବହାର କରିବାଟା ହିଁ ଭଲ, ନାଇଁ କି? ଆଚ୍ଛା, ଠିକ୍ ଯେମିତି ମୁଁ କହିଥିଲି, ମନେ ଅଛି ନା? ପାନ ମସଲା ଡବାରୁ ପ୍ୟାନ୍ ଷ୍ଟାଣ୍ଡ ଆଉ ମାପ ପାତ୍ର ପ୍ରସ୍ତୁତ କରିପାରିବା। ନଡ଼ିଆ ସଢ଼େଇରୁ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ କରିପାରିବା। ବିଭିନ୍ନ ପ୍ରକାର ଘର ସଜାସଜି ସାମଗ୍ରୀ ପ୍ରସ୍ତୁତ କରିପାରିବା। ଡଙ୍କି ପ୍ରସ୍ତୁତ କରିପାରିବା। ଏମିତି ସବୁ ମୁଁ କହିଥିଲି। ଆଚ୍ଛା, ହେଲେ ଆଉ ଯେଉଁ ବାକି ଅଳିଆ ଆବର୍ଜନାକୁ ଆମେ ଏଣେ ତେଣେ ଯେଉଁ ଫୋପାଡ଼ି ଦେଉଛୁ, ଏଣେ ତେଣେ ନ ଫୋପାଡ଼ି ଆମେ କ'ଣ କରିବା ନା ମାଟି ଖୋଳିକି ପୋତି ଦେବା। ନଚେତ୍ ଏବେ ତ ଆମ ଚାରିଆଡ଼େ ସବୁ ବଢ଼ିଆ ସୁବିଧା ହେଇଛି। କ'ଣ ହେଇଛି କହିଲ? ଅଳିଆ ଗାଡ଼ି ଆସିକି ଘର ଘର ବୁଲିକି ଅଳିଆକୁ କଲେକ୍ଟ କରିକି ନେଇଯାଉଛି। ଗୋଟେ ସାଇରନ୍ ବାଜୁନି? ବାଜିଲା ହୁଇସିଲ୍, ଆସିଲା ଗାଡ଼ି, ନାଇଁ କି? ନୀଳ ଆଉ ସବୁଜ ରଙ୍ଗରେ ରଖିଥିବା ଅଳିଆ ଆବର୍ଜନା, ଭାଇ ଭଉଣୀ, ଗାଡ଼ିରେ ଆଣି ଦିଅ ଓଜାଡ଼ି, ଏମିତି କହୁଛି ନାଇଁ? ହେଲେ ଆମେ କ'ଣ କରିବା? ଏଣେ ତେଣେ ନ ଫୋପାଡ଼ିକି ସେ ଅଳିଆ ଗାଡ଼ିରେ ଦେଇଦେଲେ ସେ ଅଳିଆ ଗାଡ଼ି କ'ଣ କରେ? ଆମ ଜନବସତି ଠାରୁ ଦୂରରେ, ଦୂର ଅଞ୍ଚଳରେ ଯେଉଁଠି ଲୋକମାନେ ବାସ କରୁନାହାନ୍ତି, ସେଇଠି ନେଇକି ପୋତି ଦିଏ ବା ପୋଡ଼ି ଦିଏ। ହେଲା, ତାହେଲେ ଆମ ପରିବେଶ ପ୍ରଦୂଷଣ ହୁଏନି। ଆଚ୍ଛା, ହେଲେ କୋଉ କୋଉ ଜିନିଷ ଲାଗି ପରିବେଶ ପ୍ରଦୂଷଣ ହେଉଛି, କୋଉ କୋଉ ଜିନିଷ ଲାଗି ପରିବେଶ ପ୍ରଦୂଷଣ ହେଉନି, ଆମେ ଦେଖିବା। ତମେ ତା ପାଇଁ କ'ଣ କରିବ ନା ଦୁଇଟା ଗାତ ଖୋଳିବ, ଯାହାର କି ଦୈର୍ଘ୍ୟ ହେବ 2 ଫୁଟ, ଦୈର୍ଘ୍ୟ ହେବ 2 ଫୁଟ, ପ୍ରସ୍ଥ ହେବ 1 ଫୁଟ। ହେଲା, ପ୍ରସ୍ଥ ହେବ 1 ଫୁଟ। ଆଉ କ'ଣ କହିଲି ନା ଗଭୀର ମଧ୍ୟ 1 ଫୁଟ ହେବ। ଏମିତିକାର ଦୁଇଟା ଗାତ ଖୋଳିବ। ତମର ଘର ପଡ଼ିଶାରେ ଯଦି ପାଖରେ ଯେଉଁ ବାଡ଼ି ଜାଗା ଥିବ ଯଦି ଖୋଳିବ, ହେଲା। ନହେଲେ ତମେ ଦୁଇଟା କୁଣ୍ଡ ବି ନେଇପାରିବ। ହେଲା, ଗୋଟେ କୁଣ୍ଡରେ କ'ଣ କରିବ? କେବଳ ପରିବା ଚୋପା, ମାଛ କାତି, ମାଛ କଣ୍ଟା, ଗୋବର, ଶୁଖିଲା ପତ୍ର, କାଠ, ଶୁଖିଲା କାଠ ଏମିତି ସବୁ ପକେଇବ, ଅଣ୍ଡା ଖୋଳ। ହେଲା, ଆଉ ଦ୍ୱିତୀୟ ଯେଉଁ କୁଣ୍ଡ କରିଥିବ ବା ଦ୍ୱିତୀୟ ଯେଉଁ ଗାତ କରିଥିବ, ସେଥିରେ ପ୍ଲାଷ୍ଟିକ, କାଚ, ପଲିଥିନ୍, ଯେଉଁ ଭଙ୍ଗା କାଚ, ପଲିଥିନ୍ ଆଉ ଧାତବ ପଦାର୍ଥ ଗୁଡ଼ାକ, ଯେମିତି ଲୁହା ଖଣ୍ଡ ଯେଉଁଟା ଦରକାର ନାହିଁ ତ, ତମ୍ବା ଖଣ୍ଡ ଯେଉଁଗୁଡ଼ାକ, ଟିଣ, ଭଙ୍ଗା ଟିଣ, ଏସବୁ ନେଇକି ପକେଇବ। ଆଉ ମଝିରେ ମଝିରେ ଦୁଇଟା ଯାକ କୁଣ୍ଡରେ ବା ଦୁଇଟା ଯାକ ଗାତରେ କିଛି କିଛି ପାଣି ଛିଞ୍ଚି ଦେବ। ହେଲା, ତାପରେ କିଛି ଦିନ ଗଲା ପରେ, ପ୍ରାୟ ସପ୍ତାହ 2 ସପ୍ତାହ ଗଲା ପରେ ଲକ୍ଷ୍ୟ କରିବ କ'ଣ ହବ ନା ଯେଉଁ କୁଣ୍ଡରେ ତମେ ପରିବା ଚୋପା ପକେଇଥିଲ, ପଚା ଫଳ ପକେଇଥିଲ, ଶୁଖିଲା ପତ୍ର ପକେଇଥିଲ, ଗୋବର ପକେଇଥିଲ, ସେଇ କୁଣ୍ଡଟା ପୁରା ପଚିକି ନଷ୍ଟ ହେଇଯାଇଛି ଆଉ ସେଥିରୁ କ'ଣ ବାହାରୁଛି? ଦୁର୍ଗନ୍ଧ ବାହାରୁଛି। ଆଉ ଯେଉଁ କୁଣ୍ଡରେ ତମେ କାଚ, ପ୍ଲାଷ୍ଟିକ, ପଲିଥିନ୍, ଜରି, ଭଙ୍ଗା ଟିଣ ଏସବୁ ପକେଇଥିଲ, ସେଠି କ'ଣ ହେଉଛି କହିଲ? ଯେମିତିକୁ ସେମିତି ଅଛି, ନାଇଁ କି? ହେଲେ ଏଥିରୁ ଜାଣିଲେ କିଛି କିଛି ଆବର୍ଜନା ପୁରା ନଷ୍ଟ ହେଉଛି, ଅବକ୍ଷୟ ହେଉଛି, କିଛି କିଛି ଆବର୍ଜନା ପୁରା ଅବକ୍ଷୟ ହେଉନି। କିନ୍ତୁ ପ୍ରତି ଆବର୍ଜନା ଅବକ୍ଷୟ ହେବାକୁ କିଛି ନା କିଛି ସମୟ ଲାଗେ। କେତେ କେତେ ସମୟ ଲାଗେ, ଏବେ ଆମେ ଜାଣିବା। ପ୍ରଥମେ ଆସିଲା କ'ଣ? ପଚା ଫଳ ବା ପରିବା ଚୋପା। ପଚା ଫଳ ବା ପରିବା ଚୋପା ଅବକ୍ଷୟ ହେବା ପାଇଁ 6ରୁ 15 ଦିନ ସମୟ ଲାଗେ। ପଚା ଫଳ ବା ପରିବା ଚୋପା ଅବକ୍ଷୟ ହେବା ପାଇଁ କେତେ ଦିନ ସମୟ ଲାଗେ? 6ରୁ 15 ଦିନ ସମୟ ଲାଗେ। ଚିରା କାଗଜ, ଚିରା କାଗଜ ଅବକ୍ଷୟ ହେବା ପାଇଁ 10ରୁ 30 ଦିନ ସମୟ ଲାଗେ। ହେଲା, ପାଖାପାଖି ମାସେ। 10 ଦିନରୁ ଅବକ୍ଷୟ ହେବ ଯେ ଆରମ୍ଭ ହେବ ଯେ 30 ଦିନ, ପାଖାପାଖି ମାସେ ସମୟ ଲାଗିଯାଏ ଚିରା କାଗଜ। ଠିକ୍ ସେମିତି ତୁଳା, କପଡ଼ା ଏଗୁଡ଼ାକ ସବୁ 3 ମାସରୁ 5 ମାସ ଲାଗେ ଅବକ୍ଷୟ ହେବା ପାଇଁ। ପଶମ କପଡ଼ା, ପଶମ କପଡ଼ା ଅବକ୍ଷୟ ହେବା ପାଇଁ ପ୍ରାୟ ଏକ ବର୍ଷ। ଯେଉଁ ସ୍ୱେଟର, ମଫଲର ଏସବୁ ତିଆରି ହେଉଛି ନା ପଶମ କପଡ଼ା, ସେ ସବୁ ନଷ୍ଟ ହେବା ପାଇଁ ଏକ ବର୍ଷ ସମୟ ଲାଗିଯାଏ। ତାପରେ ଜାଣିବା ଆମେ କାଠ। କାଠ ଅବକ୍ଷୟ ହେବା ପାଇଁ 10ରୁ 15 ବର୍ଷ ସମୟ ଲାଗେ। କେତେ? 10ରୁ 15 ବର୍ଷ ସମୟ ଲାଗେ। ଟିଣ, ଆଲୁମିନିୟମ ଇତ୍ୟାଦି ଧାତବ ପଦାର୍ଥ, ଭଙ୍ଗା ଲୁହା ଏସବୁ ଅବକ୍ଷୟ ହେବା ପାଇଁ 100ରୁ 500 ବର୍ଷ ସମୟ ଲାଗେ। 100ରୁ 500 ବର୍ଷ ମାନେ ଆମର ପାଞ୍ଚ ପିଢ଼ି ପଳେଇଥିବ, ନାଇଁ କି? ପ୍ଲାଷ୍ଟିକ ମୋଣି, ପ୍ଲାଷ୍ଟିକ ମୋଣି ଅବକ୍ଷୟ ହେବା ପାଇଁ, ପ୍ଲାଷ୍ଟିକ ଜିନିଷ, ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ପଲିଥିନ୍, ପ୍ଲାଷ୍ଟିକ ବ୍ୟାଗ ଏଇସବୁ ଅବକ୍ଷୟ ହେବା ପାଇଁ ଏକ ନିୟୁତ ବର୍ଷ ସମୟ ଲାଗେ। କେତେ? ଏକ ନିୟୁତ ବର୍ଷ। ତାହେଲେ ତମେ ଚିନ୍ତା କର ଯେ କେତେ କେତେ ସମୟ ଲାଗୁଛି ଏଗୁଡ଼ା ଅବକ୍ଷୟ ହେବା ପାଇଁ। ଆଉ କାଚ ତ କେବେ ମଧ୍ୟ ଅବକ୍ଷୟ ହୁଏନି। କାଚ ଗୁଡ଼ା ଭାଙ୍ଗି ଭାଙ୍ଗି ପଡ଼ିଥିବ ସିନା, ସେ ନଷ୍ଟ କେବେ ହେବନି। ବୁଝିପାରିଲ? ତାହେଲେ ମୁଁ କହୁଥିଲି କେଉଁ କେଉଁ ଜିନିଷ ଅବକ୍ଷୟ ଜଲ୍ଦି ହେଇଯାଏ, ତ ଆମକୁ ସେଇଟା ଲାଗେ ଯେ ଅବକ୍ଷୟ ହେଉଛି। କିନ୍ତୁ ପ୍ଲାଷ୍ଟିକ ଆଉ କାଚ ଯେହେତୁ ଏତେ ସମୟ ଲାଗେ ଅବକ୍ଷୟ ହେବା ପାଇଁ, ଆମକୁ ଲାଗେ ଯେ ସେ ଅବକ୍ଷୟ ହିଁ ହୁଏନି। କାହିଁକି? ଆରେ, ମୁଁ ଯେଉଁ କହିଲି ଟିଣ ଆଉ ଲୁହା ଏସବୁ ଧାତବ ପଦାର୍ଥ ଅବକ୍ଷୟ ହେବା ପାଇଁ କେତେ ସମୟ ଲାଗେ? 100ରୁ 500 ବର୍ଷ। ସେଇଟାକୁ ତ ଆମ ଆଖି ପାଉନି। ଆଉ ପ୍ଲାଷ୍ଟିକ ଅବକ୍ଷୟ ହେବା ପାଇଁ ଏକ ନିୟୁତ ବର୍ଷ, ଆମ ଆଖି ପାଉଛି? ଆମ ଆଖି ମଧ୍ୟ ପାଉନି। ତାହେଲେ ଆମେ ସେଇଟା କ'ଣ ଭାବୁ ଯେ ସେ ଅବକ୍ଷୟ ହୁଏନି। ଆଉ ଏକ ନିୟୁତ ବର୍ଷରେ ଅବକ୍ଷୟ ହେବା ଯାହା, ଅବକ୍ଷୟ ନ ହେବା ସହିତ ସମାନ ନା ନାହିଁ? କାଚ ତ କେବେ ମଧ୍ୟ ଅବକ୍ଷୟ ହୁଏନି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ପ୍ଲାଷ୍ଟିକ ଆମ ପାଇଁ ବରଦାନ ନା ଅଭିଶାପ। ପିଲାମାନେ, ତମେ କହୁନ, ପ୍ଲାଷ୍ଟିକ ଆମ ପାଇଁ ବରଦାନ ନା ଅଭିଶାପ? ଦେଖ, ପ୍ଲାଷ୍ଟିକ ଆମର ଏତେ ଦରକାରରେ ଆସୁଛି, ଏତେ ଦରକାରରେ ଆସୁଛି। ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ଲାଷ୍ଟିକରୁ ବ୍ୟବହାର କରୁଛୁ। ବଡ଼ ବଡ଼ ଜିନିଷ ମଧ୍ୟ ସବୁ ପ୍ଲାଷ୍ଟିକରେ ତିଆରି ହେଉଛି, ନାଇଁ କି? ଯେମିତି ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ'ଣ କହିଲେ? ମଗ୍, ପାନିଆ, ବାଲ୍ଟି, ନାଇଁ କି? ଆଉ ବିଭିନ୍ନ ପ୍ରକାର ପାଇପ୍, ବୋତଲ, ଆଉ ଟୁଥ୍ ବ୍ରସ୍ ଯେଉଁଟା ଆମେ ବ୍ୟବହାର କରୁଛୁ, ପେଷ୍ଟର ଟ୍ୟୁବ୍ ଗୁଡ଼ାକ, ଏସବୁ ପ୍ଲାଷ୍ଟିକରେ ହିଁ ତିଆରି ହେଇଥାଏ। ଆମ ପାଇଁ ଏତେ ଦରକାର ହେଲେ ବ୍ୟବହାର କରିସାରିବା ପରେ ଦିନେ ନା ଦିନେ ସେ ଆମ ପାଇଁ ଅଦରକାରୀ ହେଇଯାଉଛି, ଯେଉଁଟା ଆବର୍ଜନା ହେଇଯାଉଛି। ସେତେବେଳେ ଆମେ ତାକୁ ଫୋପାଡ଼ି ଦେଉଛେ। ଟୁଥ୍ ବ୍ରସ୍ ବହୁତ ଦିନ ଧରି ବ୍ୟବହାର କଲା ପରେ ସେ କ'ଣ ଅଛି, ନଷ୍ଟ ହେଇଯାଏ, ଯେଉଁଟାକି ଆମେ ଫିଙ୍ଗି ଦେଉ, ଆଉ ଗୋଟେ ନୂଆ ଟୁଥ୍ ବ୍ରସ୍ ବ୍ୟବହାର କରୁ। ୱାଟର ବୋଟଲ ମଧ୍ୟ ବହୁତ ଦିନ ବ୍ୟବହାର କଲା ପରେ ଫିଙ୍ଗି ଦେଉ। ବାଲ୍ଟି, ମଗ୍ ଯେତେବେଳେ ଭାଙ୍ଗିଯାଏ, ଫାଟିଯାଏ, ତାକୁ ଆମେ ଫିଙ୍ଗି ଦେଉ। ହେଲେ ଆମ ପାଇଁ ଏତେ ଦରକାର ସତ୍ତ୍ୱେ ବି ଆମେ ଯେତେବେଳେ ଦରକାର ହୁଏନି, ଯେତେବେଳେ ଫୋପାଡ଼ି ଦେଉ, ସେ ପ୍ରାକୃତିକ ପରିବେଶରେ ସହଜରେ ନଷ୍ଟ ହୁଏ ନାହିଁ। କାହିଁକି? ଟିକେ ପୂର୍ବରୁ ମୁଁ କହିଲି, ପ୍ଲାଷ୍ଟିକ ନଷ୍ଟ ହେବା ପାଇଁ ଏକ ନିୟୁତ ବର୍ଷ ସମୟ ଲାଗେ। ତାହେଲେ ସେତେ ଦିନ ଯାଏ କ'ଣ ହୁଏ? ସେ ସେମିତି ପରିବେଶରେ ପଡ଼ି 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 ଥାଏ। ହେଲା? ଆଉ ପ୍ଲାଷ୍ଟିକ ଯେହେତୁ ରାସାୟନିକ ଜିନିଷ ଗୁଡ଼ାକରୁ ତିଆରି ହୁଏ, ତିଆରି କରାଯାଏ, ତାହେଲେ ସେଥିରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମାଟିରେ ମିଶେ, ଆଉ ଯେଉଁଥିପାଇଁ ପାଇଁକି ମାଟିକୁ ମଧ୍ୟ ନଷ୍ଟ କରିଦିଏ। ତାହେଲେ ପ୍ଲାଷ୍ଟିକ ଆମ ପାଇଁ ଯେତିକି ଦରକାରୀ ତାଠୁ ଅଧିକ, ଯେତିକି ଆମ ପାଇଁ ବରଦାନ ତାଠୁ ଅଧିକ ଆମ ପାଇଁ ଅଭିଶାପ ହେଇଯାଏ, ନାଇଁ କି? କ'ଣ ହୁଏ? ସେ ପ୍ରାକୃତିକ ପରିବେଶରେ ଯେହେତୁ ସହଜରେ ପଚିକି ନଷ୍ଟ ହୁଏନି, ମାଟିକୁ ସେ ନଷ୍ଟ କରିଦିଏ। ଯଦି ଆମେ ପ୍ଲାଷ୍ଟିକ ଗୁଡ଼ାକୁ ଜାଳିଦେବା, ତାହେଲେ ସେଥିରୁ ଯେଉଁ ଦୂଷିତ ଗ୍ୟାସ୍ ବାହାରେ ନା, ବାୟୁମଣ୍ଡଳକୁ ଦୂଷିତ କରିଦିଏ। ପ୍ଲାଷ୍ଟିକକୁ ସେଥିପାଇଁ ଆମେ ପୋଡ଼ିବାନି କି ମାଟିରେ ପୋତିବାନି, ଏଣେ ତେଣେ ମଧ୍ୟ ଫୋପାଡ଼ି ପାରିବାନି। ଯଦି ପ୍ଲାଷ୍ଟିକ ପଲିଥିନ୍, ପ୍ଲାଷ୍ଟିକ ଜରିରେ କିଛି ଖାଦ୍ୟ ପଦାର୍ଥ ଆମେ ରଖିକି ଫୋପାଡ଼ି ଦେବା, ତାହେଲେ ଗାଈ ଗୋରୁ, ଯେତିକି ଗୃହପାଳିତ ଜୀବଜନ୍ତୁମାନେ, ସେମାନେ ବୁଲି ବୁଲି ସେ ଖାଦ୍ୟ ସହିତ ସେ ପ୍ଲାଷ୍ଟିକ ଜରିଟାକୁ ବି ଖାଇଦିଅନ୍ତି। ଦେଖିଛ ନା? ତାହେଲେ କ'ଣ ହୁଏ? ସେ ତ ପ୍ଲାଷ୍ଟିକଟା ପେଟରେ ବି ହଜମ ହେବନି। ତାଙ୍କ ପେଟରେ ସେ ପ୍ଲାଷ୍ଟିକ ପଲିଥିନ୍ ଗୁଡ଼ାକ ଜମା ହେଇଯାଏ, ଯାହାଫଳରେ ସେମାନଙ୍କର ପେଟ ରୋଗ ସୃଷ୍ଟି ହୁଏ। ପ୍ଲାଷ୍ଟିକ ଦେଖ, ମାଟି ପାଇଁ ବି ଭଲ ନାହିଁ, ଗାଈ ଗୋରୁ ଜୀବଜନ୍ତୁଙ୍କ ପାଇଁ ବି ଭଲ ନାହିଁ। ଆମେ ମୁଣିରେ ବେଶୀ ଦିନ ଧରି ରହିଯାଇଥିବା ଖାଦ୍ୟ, ଲେସ୍, କୁରକୁରେ, ଆଳୁ ଚିପ୍ସ ଏସବୁ ଖାଉଛେ, ରାନ୍ତିଲି ଏସବୁ ଖାଉଛେ, ଆମକୁ କେତେ ଟେଷ୍ଟ ଲାଗୁଛି ନା? କିନ୍ତୁ ଯେହେତୁ ସେଗୁଡ଼ା ପ୍ଲାଷ୍ଟିକ୍ ପଲିଥିନରେ ଥାଏ, ଅତି ଅଧିକ ଦିନ ଧରି ଯଦି ପ୍ଲାଷ୍ଟିକ୍ ପଲିଥିନ୍ ଭିତରେ ରହିଯାଏ, ତାହେଲେ ସେଇଟା ମଧ୍ୟ ଆମ ପାଇଁ ବହୁତ ଖରାପ। କାହିଁକି ନା ବାହ୍ୟ ପରିବେଶରେ ଉତ୍ତାପ ଯୋଗୁଁ ପ୍ଲାଷ୍ଟିକ୍ ଭିତରେ ଗୋଟେ ଗ୍ୟାସ୍ ସୃଷ୍ଟି ହୁଏ, ଯେଉଁଟାକି ବିଷାକ୍ତ ଗ୍ୟାସ୍, ଯେଉଁଟାକି ସେ ଖାଦ୍ୟରେ ଥାଏ, ମିଶିଯାଏ। ଆମେ ତାକୁ ଖାଇଲେ ଆମ ପେଟ ଭିତରକୁ ଯାଏ ଆଉ ଆମ ପେଟର ରୋଗ ସୃଷ୍ଟି ହୁଏ, ପେଟ ରୋଗ ସୃଷ୍ଟି ହୁଏ। ତେଣୁ ପ୍ଲାଷ୍ଟିକ୍ ପଲିଥିନରେ ଜିନିଷ ଆମ ଯେଉଁ ଲେସ୍, କୁରକୁରେ ଟେଷ୍ଟି ଲାଗୁଛି, ଖାଇଦେବା, ତାହେଲେ ଆମର ପେଟ ରୋଗ ବେଶୀରୁ ବେଶୀ ବଢ଼ିଯିବ। ସେଥିପାଇଁ ଯେତେ ଦୂର ସମ୍ଭବ ଏଗୁଡ଼ାକ ଆଭଏଡ଼ କରିବା ଆଉ ପ୍ଲାଷ୍ଟିକ୍ ମୁଣିରେ, କୌଣସି ପଲିଥିନରେ ଖାଦ୍ୟ ଜିନିଷ ରଖିବାନି ଆଉ ଖାଦ୍ୟ ଜିନିଷକୁ ଖାଇବାନି। ସେଥିପାଇଁ ଆମର ସ୍କୁଲରେ ମଧ୍ୟ ନିୟମ ଲାଗୁ କରାଯାଇଛି, ସମସ୍ତେ ଷ୍ଟିଲ୍ ବୋଟଲ ଆଣ ବୋଲି, ପ୍ଲାଷ୍ଟିକ୍ ବୋଟଲକୁ ଆଣନି ବୋଲି। କାହିଁକି? ପ୍ଲାଷ୍ଟିକ୍ ବୋଟଲରେ ପାଣି ରହିଲେ ମଧ୍ୟ ସେ ଉତ୍ତାପ ଯୋଗୁଁ ତା ଭିତରେ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେଇଯିବ। ସେ ପାଣି ପିଇଲେ ଆମର କ'ଣ ହବ? ରୋଗ ହବ ବିଭିନ୍ନ ପ୍ରକାରର। ହେଲା? ଆଚ୍ଛା, ପ୍ଲାଷ୍ଟିକକୁ ଯେତେ ଦୂର ସମ୍ଭବ କମ୍ ବ୍ୟବହାର କରିବା। ହେଲା? ଯେତେବେଳେ ଆମେ ବଜାର ଯାଉଛୁ, କ'ଣ ବି କିଣୁଛୁ, ପରିବା ପତ୍ର ହଉ ବା ଜିନିଷ ପତ୍ର କିଣୁଛୁ, ତ ଆମେ ସେଇଠି କ'ଣ କହୁଛୁ? "ମଉସା, ଆମକୁ ଗୋଟେ ପଲିଥିନଟେ ଦଉନ, ଜରିଟେ ଦଉନ" ବୋଲି ମାଗି ଦେଉଛୁ ନା? ସେମିତି ଆଉ କରିବାନି। କାହିଁକି? ପଲିଥିନ୍ ହିଁ ତ ପ୍ଲାଷ୍ଟିକରୁ ତିଆରି ନା, ରାସାୟନିକ ପଦାର୍ଥରୁ ତିଆରି। ସେଇଟା ହିଁ ଆମ ଦେହ ପାଇଁ ବେଶୀ ଖରାପ। ଆଉ ଆମେ ଯେଉଁ ପଲିଥିନରେ ଜିନିଷ ଆଣିଦେଲୁ, ତାପରେ ଜିନିଷଟାକୁ କାଟିଦେଲା ପରେ ପଲିଥିନ୍ ବ୍ୟାଗଟାକୁ ଫୋପାଡ଼ି ଦେଉଛୁ ବାହାରେ, ତ ସିଏ ପ୍ରାକୃତିକ ପରିବେଶରେ ନଷ୍ଟ ହେଉନି। ତାଠୁ ଭଲ କ'ଣ? ଆମେ ନିଜେ ଗୋଟେ କପଡ଼ାର ବ୍ୟାଗ୍ ନେଇକି ଯିବା। ଏବେ ତ ଟିସୁ ବ୍ୟାଗ୍ ବାହାରି ପଡ଼ିଲାଣି, ସେଇଥିରେ ଜିନିଷ ପତ୍ର ନେବା ଆଣିବା କରିବା। ନିଜେ ଗୋଟେ ବ୍ୟାଗ୍ ନେଇକି ଗଲେ ଅସୁବିଧା କ'ଣ? ସେଇଥିରେ ଜିନିଷ ପୁରେଇକି ନେଇ ଆସିବା। ହେଲା? ଆଉ କ'ଣ? ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାଗକୁ ଏଣେ ତେଣେ ଫୋପାଡ଼ିବା ନାହିଁ। ନଥିଲେ ତ କାଗଜ ଠୁଙ୍ଗାରେ ଜିନିଷ ମାଗିଲେ ଆହୁରି ବଢ଼ିଆ। କାଗଜ ତ ଜଲ୍ଦି ନଷ୍ଟ ହେଇଯାଉଛି। କେତେ ସମୟ ଲାଗୁଛି? 10ରୁ 30 ଦିନ ଲାଗୁଛି, ମାସେ ଭିତରେ ନଷ୍ଟ ହେଇଯାଉଛି ବୋଲି ମୁଁ କହିଲି। ଏତିକି ସବୁ ଯଦି ଆମେ ମାନିବା, ତାହେଲେ ହୁଏତ ପ୍ଲାଷ୍ଟିକ୍ ଆମ ପାଇଁ ବେଶୀ ସମସ୍ୟା ସୃଷ୍ଟି କରିବ ନାହିଁ। ପ୍ଲାଷ୍ଟିକ୍ ଯେତେ ସବୁ ପରିମାଣରେ ଆମ ପରିବେଶରେ ବଢ଼ିଗଲାଣି, ପାଣି ୱାଟର ଲେଭେଲରେ ମଧ୍ୟ ପ୍ଲାଷ୍ଟିକ୍ର ପରିମାଣ ବଢ଼ିଗଲାଣି, ନାଇଁ କି? ଆଉ ଜୀବ, ଜଳଚର ଜୀବମାନେ ମଧ୍ୟ ଏଥିପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଗୃହପାଳିତ ପଶୁମାନେ, ମୁଁ କହିଲି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମ ଦେହ ପାଇଁ ମଧ୍ୟ ପ୍ଲାଷ୍ଟିକ୍ ବହୁତ ଖରାପ। ଉଦ୍ଭିଦମାନଙ୍କ ପାଇଁ ମଧ୍ୟ ପ୍ଲାଷ୍ଟିକ୍ ବହୁତ ଖରାପ। ସେଥିପାଇଁ ଆମେ ପ୍ଲାଷ୍ଟିକ୍ ଯେତେ କମ୍ ବ୍ୟବହାର କରିବା ଆଉ ପ୍ଲାଷ୍ଟିକ୍ ବ୍ୟବହାର ସମୟରେ ଯେତେ ସତର୍କତା ଅବଲମ୍ବନ କରିବା, ସେତେ ଆମ ପାଇଁ ଭଲ। ପିଲାମାନେ, ପାଠଟି ସରିଗଲା। ଏବେ କ'ଣ କରିବା? ଆମେ ପ୍ରଶ୍ନ ଉତ୍ତର ଲେଖିବା ଆଉ ପ୍ରୋଜେକ୍ଟ ଯେ ଯେଉଁ ଅଳିଆ ଆବର୍ଜନା ଆମ ଘରୁ ବାହାରୁଛି, ଅଳିଆ ଗୁଡ଼ାକ ଫୋପାଡ଼ି ଦେଉଛୁ ଓଳେଇକି, ଆବର୍ଜନା ଗୁଡ଼ାକ ଯେଉଁ ଆମ ଘରୁ ବାହାରୁଛି, ସେ ଆବର୍ଜନାକୁ ବ୍ୟବହାର କରିକି କିଛି ଗୋଟେ ଘର ସଜା ସାମଗ୍ରୀ ପ୍ରସ୍ତୁତ କରିବ। ଏଇଟା ହେଉଛି ତୁମ ପାଇଁ ପ୍ରୋଜେକ୍ଟ।